विद्यालय रे किपरि भाव में पढ़ाइबे वर्तमान जो नुआ नुआ स्कूल खोली तो किपरि भाव में आम पढ़ाइबा आज प्रथम दिवस तो सरी जा बहुत आनंद माहौल रे पिला मानको लक्ष्य करथिले जे बहुत खुशी रे समान सब आछन्ते विद्यालय को समान को फूल चंदन द्वारा सब आपायित करा जाय थेमान को स्वागत करा जाय छि एवं समान को मन भीतर मध्ये बहुत उत्कंठा रस देखा जाउथिला जे बहुत दिन परे 2 वर्ष परे स्कूल खोली छि हमरो तो समान खुशी जाहिर करथिले देखि परथिबे आपण जे एई क्लिप माध्यम रे मु आपन को देखौ छी जे देखंतु पिला मानकर मुहर भाषा देखंतु पिला मानकर भावना देखंतु केते उत्साही से माने केते आग्रही से माने तो निश्चित भाव रे आशा करबी जे निश्चित भाव रे आपन माने आपन को कर्तव्य ठीक भाव रे करथि पारथिबे एवं आजर विषय वस्तु ठीक भाव रे पढ़ेथिबे। आज आमे आलोचना करबा द्वितीय विषय सम्बन्धे दिवस 2 माने आसंता काली मंगलवार जो संपर्क रे आमे आलोचना करबा आज जे दिवस 2 रे आपण कौन करिवे तार जो टाइम टेबल गोटे आम आम तरफ सार केन्द्रापड़ार सार करें तरफ आज आपण को गोटे सांपल देखेबा आ मु पूर्वपरि आपण मन को आज भी कहूँ जे आपण चाहिले ताकू कम बेसी करिपरिबे आपण को इच्छा मुताबक करिपरिबे से सांपल तेणु यही ढंग से हम टाइम टेबुल आपको दरकार रखा जाए तीन टा क्लास हम एवं ग्रुप तीन टा हम दल 1 दल 2 दल 3 एवं तादर रहिबे प्रथम तृतीय श्रेणी दल 1 रे रहिबे चतुर्थ पंचम श्रेणी दल 2 रे रहिबे षष्ठ सप्तम श्रेणी दल 3 रे रहिबे एवं तांको पई एक्टिविटीज जो हबो शिक्षण कार्य गुडी को टिके टिके डिफरेंट हबो एवं आमे आज से विषय रे आलोचना करबा। तो प्रथम देखंतु 20 मिनिट आपंकर सकाळ बैठक हबो मॉर्निंग असेंबली कहउचे तापरे आमे देखिबा जे प्रथमे पिला मानको गोलाकार रे बसी सर्वधर्म प्रार्थना करेबे एटा पूर्व ये रे मध्ये आमे कहितिले आज मध्ये तार पुनरावृत्ति करूचे। तो दिवस 2 रे आमे देखिबा छोट छोट व्यायाम करिवे जन्मदिन शुभेच्छा जणिबे जार जदि कोई जन्मदिन थिबो आपण गोटे लिस्ट करनियंतु एवं लिस्ट करने कि प्रत्येक पिलार जन्मदिन दिन ताकू जदि विश करिवे तो खुशी लागिबो एवं जो पिलार जन्मदिन नथिबो से परवर्ती अवस्था रे मध्ये ता जन्मदिन रे सेमति करा जइबो बोली सार माने मध्ये ताकू कहिबे बोली ତାଙ୍କ ମନରେ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ସୃଷ୍ଟି ହୁଏ ସେ ତେଣୁ ସେମାନେ କରିଥାନ୍ତି। ତ ଆସନ୍ତୁ ଦେଖିବା ପ୍ରଥମ ବିଷୟଟି ଆମର 40 ମିନିଟ୍ ଶିକ୍ଷକ ନିର୍ଦ୍ଦେଶିତ କାର୍ଯ୍ୟ ଆପଣଙ୍କୁ ରହିବ 10:30 ରୁ 11:10 ପର୍ଯ୍ୟନ୍ତ ପିଲାମାନଙ୍କୁ ଶ୍ରେଣୀରେ ବା ଶ୍ରେଣୀ ବାହାରେ ଗୋଲାକାରରେ ଛିଡ଼ା କରାଇ ଅଙ୍ଗଭଙ୍ଗୀ ସହ ଗୋଟିଏ ନୂଆ ସହଜ ଗୀତ ଗାଇବେ ଯେମିତି ପୂର୍ବଦିନ ମୁଁ ଆପଣଙ୍କୁ କହିଥିଲି ଛୋଟ ଛୋଟ ପିଲା ଆସନ୍ତୁ ମୁଁ ଗୋଟେ ସାମ୍ପୁଲ ମଧ୍ୟ ଆପଣଙ୍କୁ କହିବି। आ तारा फूल मकुना पाख कुआ आ तारा फूल मकुना पाख कुआ सरगराइज केड़ेलो सुंदर सरगराइज केड़ेलो सुंदर मो कुनाकु कहि जा आ तारा फूल मुकुना पाख कुआ एंदी पिला माने आपण जदि गाइबे एवं पिला माने ताको कॉपी करिवे गोटे आनंदर माहौल हबो प्रथम द्वितीय तृतीय श्रेणी पिलांक पई बहुपादई हबो एही परि गीत आपण माने मध्ये आपणक विद्यालय रे करि पारिबे। पूर्व दिन कहितिया गपटी को मध्ये चेन परे चलन कहे कहबे ପୂର୍ବରୁ ଆମେ ଗୋଟେ ଗପ କହିଥିଲେ ଏବଂ ଚେନ୍ ସୃଷ୍ଟି କରି ଆପଣ ତାକୁ ତାପରେ ତାପରେ କ'ଣ ହେବ ଗପର ଆଗାଉ ଅବସ୍ଥାକୁ କ'ଣ ଆସିବ ସେଇଟା କହୁଥିଲେ ପିଲାମାନେ। ତ ଆଜି ମଧ୍ୟ ତାକୁ ଆପଣ ରିପିଟ୍ କରିପାରିବେ ପିଲାମାନଙ୍କୁ ଗୋଲାକାର ଛିଡ଼ା କରାଇ ବାଘ ଛେଳି ଖେଳ ବି କରିପାରିବେ ବାଘ ଛେଳି ହଉ ଆପଣ ଅନ୍ୟ ଅନ୍ୟ କିଛି ମଧ୍ୟ କରିପାରିବେ। ତେବେ ଆସନ୍ତୁ ଦେଖିବା ଦଳ ନମ୍ବର 2 ପାଇଁ କ'ଣ କାର୍ଯ୍ୟ କରିବେ ଆପଣ ପିଲାମାନଙ୍କୁ ଗୋଲାକାରରେ ବସାଇ ଚିତ୍ର ଦେଖାଇ ଅଙ୍ଗମଙ୍ଗ ସହିତ କହିବୁ ଯେ ଦହି ବହି ବାହାରୁ ଗୋଟେ ଗପ କହିବ ମଝିରେ ମଝିରେ ପ୍ରଶ୍ନ ପଚାରିବେ ଗୋଟେ ଗୋଟେ ଗପ କହିବେ ସେ ଗପ କହିଲା ବେଳେ ତାକୁ ମଧ୍ୟ ପ୍ରଶ୍ନ ପଚାରିଲେ ତା'ର ସେ ଯାହା ଜାଣିଛି ଗପ ମାଧ୍ୟମରେ କହିନଥିବ ସେ ମଧ୍ୟ ଆଡ଼ଭାନ୍ସ କହିପାରିବ ସେସବୁ ଜିନିଷ ବିଷୟରେ ଆପଣ କରିବେ। ପିଲାମାନଙ୍କୁ ଗୋଟିଏ ନୂଆ ସହଜ ମଜା ଗୀତ ଶିଖାଇବେ ଯେମିତିକି ଆପଣ ଦେଖନ୍ତୁ ଗୋଟେ ଆମର ପପୁ ପମ୍ ପମ୍ଙ୍କର ଗୋଟିଏ ମୋର କାର୍ଯ୍ୟକ୍ରମ ମନେ ପଡ଼େ ଦେଖନ୍ତୁ ସିଏ ତ ତାଙ୍କର କମେଡ଼ି ସଦୃଶ କରିଥିଲେ କିନ୍ତୁ ଆମେ ମୁଁ ମନେ କରନ୍ତୁ ଆଜି ଯେ ଗପଟି ଅଙ୍ଗଭଙ୍ଗୀ ସହିତ କହିବା ଯେ ପିଲାମାନେ ନିଶ୍ଚିନ୍ତ ଭାବରେ ଆକାର ଇକାର ହସେଇକାର ହସୁକାର ମଧ୍ୟ ସେ ଜାଣିବ। ପପୁ ପମ୍ପମ୍ ଭାଇ ଆମର କରିଥିଲେ କେନ୍ଦ୍ରାପଡ଼ାରେ ଏ ଜିନିଷଟି ମୁଁ ଦେଖିଥିଲି
ଏବଂ ସେଇଟା ମଧ୍ୟ ବିଦ୍ୟାଳୟରେ ଆପଣ ମଧ୍ୟ କେମିତି କରିପାରିବେ ଦେଖନ୍ତୁ। ଆସ ଗୋ କଲିକତାକୁ ଯିବା, ଟିକେଟ କରିବା, ରେଳରେ ଚଢ଼ିବା, ଦେଖିବା ହବଡ଼ା ପୋଲ, ଏଇଟା ହେଉଛି ଗୋଟେ ସେଣ୍ଟେନ୍ସ। ତ ଏ ସେଣ୍ଟେନ୍ସକୁ ଆପଣ ବିନା କାର ଦେଇକି କହିବେ, ପୁରା ଅବନା, ଯେମିତିକି ମୁଁ ଆପଣଙ୍କୁ କହିଦେଉଛି କେମିତି। ଅସଗ କଲକତକ ଯବ ଅସଗ ଟକଟକରବ ରଳର ଚଢ଼ବ, ଟକଟକରବ ରଳର ଚଢ଼ବ, ଦେଖବ ହବଡ଼ ପଲ। ଏଠି ଆପଣ ଅବନା ହିସାବରେ କହିଲେ, ତାକୁ ଆପଣ କହିପାରିବେ ଯେ ଆକାର ହିସାବରେ କହିବ, ଆସାଗା କାଲା କାତା କା ଯାବା ଆସାଗା ଟାକା ଟାକାରବା ରାଳର ଚଢ଼ବା, ଟାକା ଟାକାରବା ରାଳର ଚଢ଼ବା, ଦାଖାବା ହବାଡ଼ ପାଲା। ସବୁଯାକ ଆକାର ଆକାରରେ ଆପଣ ଏମିତି କହିପାରିବେ, ଏବଂ ତାପରେ ଆପଣ ତାକୁ ହସେଇ କରିଦେଇ କହିବେ, ଇସିଗି କିଲି କିତିକି ଯିବି, ଇସିଗି ଟିକି ଟିକିରି ବି ରିଳିରି ଚିଢ଼ିବି, ଟିକି ଟିକିରି ବି ରିଳିରି ଚିଢ଼ିବି, ଦେଖିବି ହି ବିଡ଼ି ପିଲି। ତାପରେ ଏକାର ଦେବା, ଏମିତି କହିପାରିବେ। ତ ବିଭିନ୍ନ ଭିନ୍ନ ଯେଉଁ ଆମର ହସିକାର ଦିଗିକାର ହସୁକାର ହସୁକାର ଯାହା ସବୁ ଅଛି, ତ ଆପଣ ମଧ୍ୟ ତାକୁ କହିପାରିବେ। ଯଦି ଆପଣମାନଙ୍କ ଅନୁରୋଧ ହୁଏ ତ ଏଇଟାକୁ ମଧ୍ୟ ମୁଁ ଆମ ଏଇ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ କହିପାରିବି, ପୁରା ଡିଟେଲ୍ସଟା ମୁଁ ପିଲାମାନଙ୍କ ସାଙ୍ଗରେ କରେ ମଧ୍ୟ। ମନେକର ଓ ଆସିଲା, ଓକାର ଦେବା, ତ କ'ଣ କେମିତି ହେବ ଆସନ୍ତୁ ଦେଖିବା। ଓ ସଗୋ କୋଲୋ କୋତ କୋଜବ ସଗୋ ଟୋକ ଟୋକ କରବ ରୋଳର ଚଢ଼ବ, ଟୋକ ଟୋକ କରବ ରୋଳର ଚଢ଼ବ, ଦେଖବ ହୋ ବଡ଼ ପୋଲ। ହେଲାନା ଓକାର। ତ ଐକାର ଦେବା, ଐ ସଇ ଗଈ କହିଲେ କଇ ତଇ ଗଈ ଜୟ ବୈ ଟଇ କଇ ଟଇ କଇ ରହି ବୈ ରହିଳେଇ ବୈ ଚଇଳେଇ ବୈ ଦୈଖଇ ବୈ ହଇ ଐଡ଼େଇ ପଇଲେଇ। ତ ଦେଖିପାରୁଥିବେ ଯେ ଗୋଟିଏ ସେଣ୍ଟେନ୍ସକୁ ଆମେ ଭିନ୍ନ ଭିନ୍ନ ଆକାର, ଇକାର, ହସେଇକାର, ଏକାର, ଓକାର ଏମିତି ଦେଇକି ମଧ୍ୟ ମଜା କରିପାରିବା ପିଲାମାନଙ୍କ ସହିତ। ତ ଏପରି ଭାବରେ କରିକି ମଧ୍ୟ ଆପଣ କରିପାରିବେ। ତ ଆସନ୍ତୁ ଦଳ ତିନି ନମ୍ବରକୁ ଯିବା, ଶିକ୍ଷଣ କାର୍ଯ୍ୟ ପିଲାମାନଙ୍କୁ ଗୋଟିଏ ନୂଆ ସହଜ ମଜା ଗୀତ ବା ବହିରୁ ଗୋଟିଏ ଗୀତ ଶିଖାଇ ଦେବେ। ବିଜ୍ଞାନରେ ମଜା ମଜା କୁଇଜ୍ କରିବେ, ପିଲାମାନଙ୍କୁ ବିଜ୍ଞାନ ବିଷୟରେ ପଚାରିବେ, ସେମାନଙ୍କୁ ପଚାରିବା ପାଇଁ କହିବେ। ଦେଖନ୍ତୁ ବର୍ତ୍ତମାନ ଗୋଟେ ଖରାକ ହୋଇଛି, ବର୍ତ୍ତମାନ ଥାର୍ଡ଼ ୱାର୍ଲଡ ୱାର୍ ହେବାକୁ ଯାଉଛି। ତ ଆପଣମାନେ କହିପାରିବେ ଯେ ପିଲାମାନେ ଟିଭି ଦେଖିଥିଲେ କି ଏଇ ରଷିଆ ସହିତ ୟୁକ୍ରେନ୍ର ଯେଉଁ ଗଣ୍ଡଗୋଳ ଚାଲିଛି, କାହିଁକି ଚାଲିଛି, ତାକୁ ଇଣ୍ଟରେଷ୍ଟ ନେବେ ପିଲା, କାହିଁକିନା ସେମାନେ ମଧ୍ୟ ଟିଭିରେ ଦେଖୁଛନ୍ତି, ତାଙ୍କ ଘରେ ମଧ୍ୟ ଦେଖୁଛନ୍ତି, ବାବା ଦେଖୁଛନ୍ତି, ଏମିତି ଯୁଦ୍ଧ ହେଲା, ଏମିତି ହେଲା, ସେମିତି ହେଲା, ଆମ ଲୋକମାନେ କେମିତି ସେଠି ଫସି ଯାଇଛନ୍ତି, ସେଠି କାହିଁକି ଯାଇଥିଲେ, ଆମ ଦେଶରେ କାହିଁକି ପଢ଼ିଲେ ନାହିଁ, ଦୂରକୁ କାହିଁକି ଗଲେ। ତ ଅନେକ କଥା ଷଷ୍ଠ ସପ୍ତମ ଶ୍ରେଣୀ ପିଲାଙ୍କ ସହିତ ଆପଣ ଯୋଡ଼ି ପାରିବେ ଏବଂ ସେମାନଙ୍କୁ ଆଗ୍ରହ ସୃଷ୍ଟି କରିପାରିବେ, ଭବିଷ୍ୟତରେ ସେମାନେ ମଧ୍ୟ କେମିତି ବାହାରକୁ ଯିବା ପାଇଁ ଇଚ୍ଛା କରିବେ, ତ ଇଏ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ କୌଣସି ଯଦି ବହି ଛଡ଼ା ଆମ ପାଠ ଅନେକ ଅଛି, ବହି ଭିତରେ ବାନ୍ଧି ରହିବାଟା କିଛି ଗୁରୁତ୍ୱ ନାହିଁ, କିନ୍ତୁ ବହି ମଧ୍ୟ ଗୋଟିଏ ଆମର ପାଠ୍ୟକ୍ରମ, ତାକୁ ମଧ୍ୟ ଆମେ ତାକୁ ସରକାରଙ୍କ ନୀତି ନିୟମ ଅନୁସାରେ ମଧ୍ୟ ଶେଷ କରିବା ବି ଦରକାର। ଯେହେତୁ ସରକାର ଆମ ପାଇଁ ସେଇଟା କରିଛନ୍ତି, ତ ଆମେ ସେ ନିୟମ ପାଳନ ବି କରିବା ଦରକାର, କିନ୍ତୁ ଅବସର ସମୟରେ ବିଶେଷ କରି ଏ ସପ୍ତାହରେ ଆପଣ ତାକୁ ଏଇ ସୁନ୍ଦର ଭାବରେ କରିପାରିବେ। ତାପରେ ଆପଣ ପିଲାମାନଙ୍କୁ ଦୁଇ ତିନି ଚାରି ଦଳରେ ମାଟି କାଦୁଅରେ କିଛି ଖେଳନା କରିବାକୁ ମଧ୍ୟ ଦେଇପାରନ୍ତି, ଏଇଟା ଆକ୍ଟିଭିଟି କାମ ହେବ, ପିଲାମାନେ ନିଜେ ନିଜେ କରିପାରିବେ, ପିଲାମାନେ ବହୁତ ଅଭ୍ୟସ୍ତ, ସେମାନେ କରିପାରିବେ। ତ ଏହିପରି ଭାବରେ ସେମାନେ ତାଙ୍କର କାର୍ଯ୍ୟ କରିପାରିବେ। ସେମିତି ଆପଣ ଦେଖୁଥିବେ ଯେ ଦଳରେ ଆହୁରି କେତେ ଗୁଡ଼ିଏ ଏଠି ଆପଣଙ୍କର ଚିତ୍ର ଆଙ୍କିବା ପାଇଁ ପିଲାମାନଙ୍କୁ କହିପାରନ୍ତି, ପିଲାମାନେ ନିଜ ଖାତାରେ ବା କାନ୍ଥରେ କଳାପଟରେ ଚିତ୍ର ଆଙ୍କିବେ ଯଦି ଆପଣ ଦଳ ନମ୍ବର ୱାନ୍ କଥା କହିବେ, ଆଉ ଦଳ ନମ୍ବର ଟୁରେ ଯଦି ଆପଣ କହିବେ ଯେ ପିଲାମାନଙ୍କୁ ନିଜ ଖେଳନା ବିଷୟରେ ବର୍ଣ୍ଣନା କରିବାକୁ କହିବେ, ତାଙ୍କ ଘରେ କ'ଣ କ'ଣ ସବୁ ଖେଳନା ଅଛି ତା ବିଷୟରେ ଟିକିଏ କୁହ, ସେମାନେ ମଧ୍ୟ କହିବେ। ଆଉ ଚିତ୍ର ମନରୁ ଗୋଟେ ଚିତ୍ର କରିବାକୁ ବି କହିପାରନ୍ତି, ଏବଂ ତାପରେ ଆପଣମାନେ ପିଲାମାନଙ୍କୁ ତାଙ୍କ ମନରୁ ଚିତ୍ର ଚିତ୍ର ଆକ୍ଟିଭିଟି ଆପଣ ରହୁଛି ଥାର୍ଡ଼ କ୍ଲାସ୍ କରିପାରିବେ। ପିଲାମାନଙ୍କୁ ନିଜ ଗାଁ ବିଷୟରେ ବର୍ଣ୍ଣନା କରିବାକୁ କହିପାରିବେ, ପିଲାମାନଙ୍କୁ କ୍ରିକେଟ୍ ବିଷୟରେ ବର୍ଣ୍ଣନା କରିବାକୁ କହିପାରିବେ,
ପିଲାମାନଙ୍କୁ ହାର୍ଟ ବିଷୟରେ ବର୍ଣ୍ଣନା କରିବାକୁ କହିପାରିବେ, ପିଲାମାନଙ୍କୁ ମେଡ଼ିକାଲର ଆସର ମେଡ଼ିକାଲରେ କ'ଣ ହୁଏ ପଚାରିପାରିବେ, ପିଲାମାନଙ୍କୁ ଇଲେକ୍ସନରେ କେମିତି ସବୁ ହେଉଥିଲା, କ'ଣ କ'ଣ ଘଟଣା ଘଟୁଥିଲା ପଞ୍ଚାୟତ ଇଲେକ୍ସନରେ ତାକୁ ମଧ୍ୟ ପଚାରିପାରିବେ। ତ ଅନେକ ଜିନିଷ ଆପଣ ଚାହିଁଲେ କରିପାରିବେ, କିଛି ବଡ଼ କଥା ନାହିଁ। ପିଲାଙ୍କୁ ଏଣ୍ଟରଟେନ୍ କରାନ୍ତୁ, ଆଜିର ଦିବସଟିକୁ ଶୁଭମୟ କରନ୍ତୁ, ଆସନ୍ତାକାଲିର ଦିବସଟିକୁ ସରି ମଙ୍ଗଳବାର ଦିନଟିକୁ ଆପଣ ଶୁଭମୟ କରନ୍ତୁ। ଏହିପରି ଭାବରେ ନିଜ ନିଜ ମନରୁ ମାନେ ଚିନ୍ତା କରିକିରି ଆପଣଙ୍କର କ୍ରିଏଟିଭିଟି ଦେଖେଇକିରି ଆପଣ ତାକୁ ମଧ୍ୟ ପିଲାମାନଙ୍କ ଦ୍ୱାରା ଆଦୃତ କରାଇପାରିବେ, ପିଲାମାନଙ୍କ ମନ କିଣିପାରିବେ। ଯଦି ପିଲାମାନଙ୍କର ମନ କିଣିଦେଲେ ଆପଣଙ୍କୁ ନ ଦେଖିଲେ ସେମାନେ ରହିପାରିବେ ନାହିଁ। ତ ଏପର୍ଯ୍ୟନ୍ତ ଦେଖିଥିଲେ ରହୁଥିଲେ, ଥରେ ପୁଣି ଆପଣ ତାଙ୍କ ଜାଲରେ ଆପଣ ଯଦି ବିଛେଇଦେବେ, ପାଠ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରାଇଦେବେ, ତ ସେମାନେ ମଧ୍ୟ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମନେ ପକାଇବେ। ତ ଆଜି ପାଇଁ ଏତିକି। ମଙ୍ଗଳବାର ଦ୍ୱିତୀୟ ଦିବସରେ ଆପଣମାନେ କ'ଣ କ'ଣ କରିବେ ମୋ ତରଫରୁ ସମ୍ୟକ ଧାରଣା ମୁଁ ଆପଣମାନଙ୍କୁ ଦେଲି। ଯଦି ଆପଣଙ୍କୁ ଖୁସି ଲାଗୁଥିବ ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏ କଣ୍ଟେଣ୍ଟ ଗୁଡ଼ିକୁ ସେୟାର